देखु भाई माने आज आमर कार्तिक पूर्णिम भाई भौणी छोट पिला समस्ते मिसिक आज समुद्र पाखक बुलवा जाऊँ परिदर्शन करने को जाऊँ। हेलो हाय नमस्कार मु साइनार माँ कहूँ आम आज आसु कार्तिक पूर्णिम समुद्र बुली आसु आस देखा समुद्र देखिकी उपभोग करवा आस देखा कौन कौन सब साइना पूजा कला आस देखा। देखंतु एडी जेमती साइना ता बाबा को देखला ता बाबा पाखु दौड़ी गला एडी देख मो यूट्यूब रे नुआ करी कहूँ जदि जोटी भूल थी मत क्षमा कर। से जरी साइनास सब जिनस अच्छे बोली से दौनी कह दे मु धरबी देख समुद्र गोटे पिला केमती बड़ चिंगुटे धरी देखो आमको समुद्र रहा बड़गिरी करे तो ना लगे कहली लुगा उपरे कर चले देखें गुली की गुली गुली जो ये करिबो ये करो ताती जो जोरी
ଗୋଟେ ପଥର ଏଇଟା ଏଇ ପଥର ମୁଁ ନେଇଯାଇଲି। ଦେଖନ୍ତୁ ଭାଇମାନେ, ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଭାଇ ଭଉଣୀ ଛୋଟ ପିଲା ସମସ୍ତେ ମିଶିକରି ଆଜି ସମୁଦ୍ର ପାଖକୁ ବୁଲିବାକୁ ଯାଉଛନ୍ତି ବା ପରିଦର୍ଶନ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ତ ଆସିଛୁ ବହୁ ଖୁସିରେ। ଆମର ସମୁଦ୍ର ପରିଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଗାଁକୁ ଯିବା ପାଇଁ। ଆଉ ଇଏ ନଦୀ ତ ଆମର ମହାନଦୀ ସାଙ୍ଗରେ ମିଶିକି ଅଛି। ଅଥଳ ଥଳ ଜଳ। ଏଠି ଆମର 70 ଫୁଟ ପାଖାପାଖି ଏ ନଈର ଆମର ଗଭୀର ରହୁଛି। ଆଉ ଯାହା ହଉ ଆମର ଅପରେଟର ଆମର ଗାଡ଼ି ଚଲେଇବେ, ଯେଉଁ ଟାପା କହନ୍ତି ଆକୁ। ଆଉ ଆପଣମାନେ ଦେଖନ୍ତୁ, ଆମେ ଯାଇ ପହଞ୍ଚିବୁ, ଆପଣଙ୍କୁ ପୁରା ଦେଖେଇବୁ, ଭିଡ଼ିଓ ପୁରା ଦେଖେଇବୁ। ଆଉ ମୋର ଗୋଟେ ଆଉ କ'ଣ ତମେ ଆଉ ଠିକ୍ ଅଛି, ଏବେ ଗାଡ଼ି ଚଲେଇଲେ କିଛି ନାହିଁ। ଛଡ଼ା ଯାହା ଟେନସନ୍ ନାହିଁ ନାହିଁ ତ ଏଠି ଆମର ପହଞ୍ଚିବା ପାଇଁ ଅସୁବିଧା ନାହିଁ। ଆଉ କେମିତି କ'ଣ ଯାଇ ପହଞ୍ଚିବା? ଧୀରେ ପହଞ୍ଚିବ। ଆଉ ଏ ନଈର ଗଭୀର କେତେ ଫୁଟ ରହୁଛି? ଏ 60-70 ଫୁଟ ରହୁଛି। ଆଉ ଇଏ ଆମର ଯେଉଁ 30-40 ଜଣ ଯାଉଛନ୍ତି ପୁରା ସେଫ୍ଟିରେ ଯାଇ ସେଫ୍ଟିରେ ଯିବେ, ସେଫ୍ଟିରେ ଆସିବେ। ହଁ କିଛି ଟେନସନ୍। ଆଉ ଠିକ୍ ଅଛି, ଆମର ଏବେ ଆମେ ଚାଲିଲୁ, ଆମେ ଯାଉଛୁ। ଆମର ଟାପା ଚାଲିଛି। ବର୍ତ୍ତମାନ କିଛି ସମୟ ଭିତରେ ଯାଇକରି ପହଞ୍ଚିବ, ଆମର କୂଳ ଅତିକ୍ରମ କରିବ। ଆଉ ଏ ତ ଆମର ସବୁଜ ଜୀମା ମରୁଭୂମି, ଆମର ଜଙ୍ଗଲ, ଘେଣ୍ଟାଳ ବନ। ଇଏ ହେଉଛି ଆମର ଜଗତସିଂହପୁର ଜିଲ୍ଲାର ନୂଆ ଗାଁର ସମୁଦ୍ର। ଆଉ ତ ଏଠି ଆମର ଆଉ ଏତିକି ଭାଇମାନଙ୍କୁ ମୋର ଅନୁରୋଧ, ସାଇନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ